ହାତରେ ବାଲ୍ଟି, କାଖରେ ଗରା। ଏ ଦୃଶ୍ୟ କେବଳ ଗୋଟିଏ ଦିନର ନୁହେଁ, ବର୍ଷ ବର୍ଷ ଧରି ଗୋଟିଏ ସମସ୍ୟା, ଆଉ ତାହା ହେଉଛି ପାଣି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜଲତାର ଗାଁ। ଏଠାକାର କିଛି ୱାର୍ଡରେ ଦେଖାଯାଇଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଏଠାକାର ବାସିନ୍ଦା। ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଦାୟିତ୍ୱ ସରକାରଙ୍କର, ହେଲେ ସେ ଦାୟିତ୍ୱ କେତେ ଦୂର ତୁଲାଉଛନ୍ତି ସରକାର ତାହା ଏହି ଚିତ୍ରରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ଏହି ଲୋକମାନେ, ଫଳରେ ଖରା ବର୍ଷାକୁ ଖାତିର ନ କରି ମାଇଲ ମାଇଲ ବାଟ ଚାଲୁଛନ୍ତି ମା ଭଉଣୀ। ଆଉ ମନ୍ଦିର ସାହି ଆମର ହେଲେ ଗାଁ ସାହିରେ ଗୋଟିଏ ପାଇପ ଅଛି କି ଟିକେ ହେଲେ ପାଣି ଆସୁନି, ଇଆଡ଼େ ପାଣି ମିଳୁନି ଆମକୁ, ବେଶ ଅଭାବ ହେଉଛି ପାଣି ପାଇଁ। ସେଟା ପାଇଁ ବୋଲି ଆମ ଗାଁରେ ଟିକେ କେମିତି ହେଲେ ପାଣି ମିଳିବାର ଅଛି ବୋଲି ଆମେ ଚେଷ୍ଟା କରୁଛୁ ଆଜ୍ଞା। ପାଇପ ଗୋଟେ ଅଛି, ତାର ଲୁହା କାଦ ପାଣି ସବୁ ବାହାରୁଥିବା, ଆମେ ପିଇ ପାରୁନୁ ପାଣି, ଆମକୁ କରେଣ୍ଟ ପାଣି ଦେବ ବୋଲି ଆମକୁ ଆଶା, ପାଣି ବେଶୀ ଅସୁବିଧା ହେଉଛି, ପାଣି ଦେବ ବୋଲି ଆମକୁ ଆଶା କରୁଛୁ। ସେପଟେ ଗ୍ରାମରେ ନଳକୂପ ତ ରହିଛି, ହେଲେ ସେଥିରୁ ବାହାରୁଛି ଦୂଷିତ ପାଣି। ପାଣିରେ ଲୁହାଗୁଣ୍ଡ ଓ ଧୂଳି ଅଂଶ ରହୁଥିବାରୁ ତାହା ପାନୀୟ ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିଭଳି ପାଣି ସପ୍ଲାଇ ପାଇଁ ପାଇପ ଷ୍ଟାଣ୍ଡ ଗୁଡିକ ତିଆରି ହୋଇଛି, କିନ୍ତୁ ତାହା ସଂଯୋଗ ହୋଇନାହିଁ। ତେବେ ଖାଲି ସେତିକି ନୁହେଁ, କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଭୂମିରେ ଲୁଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପାଖରେ ଅନ୍ୟ କିଛି ଜଳ ଉତ୍ସ ନଥିବାରୁ ଏହି ନଳକୂପ ଉପରେ ହିଁ ନିର୍ଭରଶୀଳ ଗ୍ରାମବାସୀ। ବିଶେଷ କରି ଗ୍ରାମର ମନ୍ଦିର ସାହି, ଖଣ୍ଡିଆ ସାହି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଖାଦେଇଛି ଜଳ ସମସ୍ୟା। ଅନ୍ୟପଟେ ଏହି ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ଜଣାଇଛନ୍ତି। ଭିଡିଓ କହିଲୁ, କଲର୍ ବି ଆସିଥିଲେ, କହିଲୁ ଆମକୁ ଖରା ମାସ ବର୍ଷା ମାସ ପାଣି ପାଉନୁ, ଆମେ ବେଶୀ ପାଣି ଅସୁବିଧା ହଉଛୁ, ଆମେ ସେଥିପାଇଁ ଅନୁରୋଧ କରୁଛୁ ଆମକୁ ତୁରନ୍ତ ପାଣି ଦିଆଯାଉ, ପାନୀୟ ଜଳ ଆସୁନି, ଆମକୁ କରେଣ୍ଟ ପାଣି ବି ଆମେ ପାଉନୁ, ଟିବୁଲ ଗୋଟେ ଏକା, ଆମ ପାଣି ବେଶୀ ଅସୁବିଧା ହଉଛୁ, ନଦୀ ଦୂର, ପାଣି ଯୋଗୁଁରୁ ଆମେ ବେଶୀ ଆମେ ଆଉ ବେମାର ହେଇଯାଉଛୁ, ହଇରାଣ ହଉଛୁ, ଆମକୁ ତୁରନ୍ତ ପାଣି ଦିଆଯାଉ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଥିଲା ରାଜ୍ୟରେ କେହି ଯେପରି ଜଳଭାବର ଶିକାର ନ ହୁଅନ୍ତି, ସେନେଇ ପ୍ରତି ଘରେ ଘରେ ପାଇପ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ, ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ସବୁ କିଛି ଗ୍ରାଉଣ୍ଡ ଜିରୋର ବାସ୍ତବ ସ୍ଥିତିରୁ ହିଁ ସ୍ପଷ୍ଟ ଜଣାପଡୁଛି। ଗ୍ରାମବାସୀଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ ଯୋଗେ ଅବଗତ କରିଥିଲୁ, ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ତୁରନ୍ତ ଏହି ଜଳ ସମସ୍ୟାକୁ ଦୂର କରିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ଦୂର ହେବ ଜଲତାର ଗ୍ରାମବାସୀମାନଙ୍କର ପାନୀୟ ଜଳ ସମସ୍ୟା ତାହା ଏବେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଅଜିତ ମହାନ୍ତି, ଆର୍ଗସ୍ ଡଟ୍ ଇନ୍।